ଧୀରେ ଧୀରେ ଲକ୍ଷ୍ୟ କରୁଛନ୍ତି କି ଆପଣଙ୍କର ଯେମିତି କାମ ହଉଥିଲା ହଉନି, ବ୍ୟବସାୟରେ ସମସ୍ୟା ଆସୁଛି, ଘରେ ଅଶାନ୍ତି ଦେଖାଦେଉଛି ବିନା କାରଣରେ, ତେବେ ଆପଣ ଜାଣି ରଖନ୍ତୁ ଆପଣଙ୍କ ଘରକୁ ହତଲକ୍ଷ୍ମୀ ଆସୁଛନ୍ତି। ତେବେ କେମିତି ପାଇବେ ଏଥିରୁ ମୁକ୍ତି? 3 ମାସ ପର୍ଯ୍ୟନ୍ତ ମଙ୍ଗଳବାର ଠାରୁ ଆରମ୍ଭ କରିବେ। ଚାଉଳ ଏବଂ ମିଶିରି ମହାଦେବଙ୍କ ମନ୍ଦିରରେ ଯୋଉଠି ନନ୍ଦୀ ଅଛନ୍ତି ବା ବାସୁଆ ବଳଦ ଅଛନ୍ତି ସେଇଠି ନେଇକି ଆପଣ ଅର୍ପଣ କରିଦେଇ ଆସନ୍ତୁ। 3 ମାସ ପର୍ଯ୍ୟନ୍ତ କରନ୍ତୁ ଏହି କାମକୁ। ଏତିକି କରିବା ଦ୍ୱାରା ଯଦି ଆପଣଙ୍କୁ ଦରିଦ୍ରତା ଆସିବାର ଅଛି ତାହା ଆପଣଙ୍କ ଦୂରୀଭୂତ ହୋଇଯିବ, ଆଉ ଆପଣଙ୍କୁ ଦରିଦ୍ରତା ଆସିବନି। ବ୍ୟବସାୟରେ ଯୋଉ ମାନ୍ଦା ଆସୁଛି, ପରିବାରରେ ସମସ୍ୟା ଦେଖା ଦେଉଛି, ସେଥିରୁ ଆପଣ ମୁକ୍ତି ପାଇଯିବେ। ସେହି ସମସ୍ୟାରୁ ଆପଣ ପୁରାପୁରି ମୁକ୍ତି ପାଇଯିବେ। କରନ୍ତୁ ଏହି ଉପାୟ, ରୁହନ୍ତୁ ଖୁସିରେ। ଜୟ ଜଗନ୍ନାଥ।